ସପ୍ତାହରେ ଯେବେ ବି ଆମିଷ ବାରି ଆସେ, ଚିକେନ ଲଭର୍ସ ମାନଙ୍କର ଜିଦ୍ କି ସବୁବେଳେ ଚିକେନ ହିଁ ହଉ। ହେଲେ ମାଛ, ମଟନ, ଚିଙ୍ଗୁଡି, ଶୁଖୁଆ ଏମାନେ ବି ତ ଲାଇନରେ ଅଛନ୍ତି ନା? ହେଲେ ସେ କଥା ଏ ଚିକେନ ପାଗଳ ମାନଙ୍କୁ କିଏ ବା ବୁଝେଇବ? ଖାସ କରି ରବିବାରଟା ଆସିଲେ ସେମାନେ ପୁରା ରେଡି ହେଇକି ଥାନ୍ତି କି ଆଜି ଫ୍ୟାମିଲିଟା ଯାକ ସମସ୍ତଙ୍କର ଛୁଟି, ତା ମାନେ ବାଡିଆ ଚିକେନଟେ ହବ ଆଉ ଆମେ ସବୁ ମିଶିକି ଖାଇବୁ। ହେଲେ ଯେତେବେଳେ ତାଙ୍କୁ ସଡନ ରବିବାର ସକାଳୁ ସରପ୍ରାଇଜ ମିଳେ କି ଆଜି ଚିକେନ ଫିକେନ କିଛି ନାହିଁ, ଓନ୍ଲି ଭେଜ, ସେ ପୁଣି ବିନା ପିଆଜ ରସୁଣରେ, ତ ଟିକେ ଭାବନ୍ତୁ ତାଙ୍କ ଅବସ୍ଥାଟା କଣ ହଉଥିବ। ବାସ୍, ଆମ ଘରର କାହାଣୀ କିଛି ଏମିତି ଥିଲା। ପ୍ରଥମ ପାଳି ଖୁଦୁରୁକୁଣୀ ବେଳେ ମୋର ୱାନ୍ ଆଣ୍ଡ ଓନ୍ଲି ଭାଇ, ଯିଏକି ଚିକେନ କାଙ୍ଗାଳ, ସେ ସକାଳୁ ମୋ ସହିତ ଶୀତଳ ଯୁଦ୍ଧଟେ ଲଗେଇ ସାରିଥିଲା। କାରଣଟା କଣ କହିଲେ, ମୁଁ ଖୁଦୁରୁକୁଣୀ କରୁଛି ବୋଲି ସେ ଚିକେନଟା ଖାଇପାରୁନି। ତ ଖାସ୍ ସେଇଥିପାଇଁ ଏ ପାଳି ଖୁଦୁରୁକୁଣୀ ଆଗରୁ ହିଁ ତାକୁ ଚିକେନ କରିକି ପେଟେ ଖୁଆଇଦେଲି। ଏବେ ସେ ବି ଖୁସ୍ ଆଉ ମୁଁ ବି ଖୁସ୍। ତ ଆପଣ କୁହନ୍ତୁ, ଆପଣ ମାନଙ୍କ ସହିତ କେବେ ଏମିତି କିଛି ଘଟଣା ଘଟିଛି କି? ଯଦି ଘଟିଛି, ମତେ ଷ୍ଟୋରିଟା କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।